ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଦମକିପାଲି ଗାଁରେ ଝାଡ଼ାବାନ୍ତିର ଡର। 15 ଜଣ ଝାଡ଼ାବାନ୍ତିର ଶିକାର ହୋଇକି ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍। ଆକ୍ରାନ୍ତଙ୍କର ଭିତରେ 4 ଜଣ ଶିଶୁ ଥିବାର ବେଳେକି 3 ଜଣ ଗର୍ଭବତୀ ମହିଳା ଅଛନ୍। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଜୟ ମେହେରଙ୍କ ନିର୍ଦ୍ଦେଶ ଦେଇ ମୋବାଇଲ୍ ହେଲ୍ଥ ୟୁନିଟ୍ ଦମକିପାଲି ଗାଁରେ ପହଞ୍ଚିକି ପାଇନ୍ ସଂଗ୍ରହ କରିଛି ଆର୍ ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍। ଏହାଦେ ତ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଡାକ୍ତର ସୂଚନା ଦେଇଛନ୍। ଝାଡ଼ି ବାନ୍ତି ଏଇଟା ଆଙ୍କ୍ସିଆଟେ ଥିଲା ଯେ ତାହାକେ ଆମେ 7 ଦିନିଆ ଆଙ୍କ୍ସିଲୁ, ହେତୁ ନେଇକିରି ଇଟା ଏନ୍ତା ଝାଡ଼ା ବାନ୍ତି ହେଇଛନ୍। ହେଟା ଦାଲ ଭାତ ତ ରେନିଥିଲୁ ଆର୍ ଦୁନିଆ ରାନ୍ଧନି କରି ଶିକାର ମାଜୁ, ଇହାଦେ ତ ହସ୍ପିଟାଲ ଆଣିକରି ପକେଇଛୁ। ଆଜି ଆଜି ଶୁଣନ୍ତୁ, ଆଜି ଦମକିପାଲିରୁ 8ଟା ଖଣ୍ଡେ କେସ୍ ଆମ୍ବୁଲାନ୍ସ ଥ୍ରୁରୁ ରେଫରକି ଆସିଥିଲେ, ସେମାନେ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସେ ଭିତରୁ 3 ଜଣଙ୍କର ସିଭିଅର ଡିହାଇଡ୍ରେସନ ଅଛି, ବାକି ଗୁଡ଼ାକ ଷ୍ଟେବଲ୍ ଅଛନ୍ତି ଆଉ ସେମାନଙ୍କର ଫ୍ଲୁଇଡ୍ ସବୁ ଚାଲିଛି। 8ଟା ପେସେଣ୍ଟ ଭିତରୁ 3ଟା ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କୁ ବି ଅବଜରଭେସନ୍ ରଖାହେଇଛି। ସବୁ ପେସେଣ୍ଟକୁ 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ୍ ରଖାହେବ, ତା'ପରେ ଷ୍ଟେବଲ୍ ହେଲା ପରେ ସେମାନଙ୍କୁ ଡିସଚାର୍ଜ କରାହେବ। ଯାହା ସସ୍ପେକ୍ଟ କରାଯାଉଛି ତା ଫୁଡ଼୍ ପଏଜନିଂ ଭଳିଆ ଲାଗୁଛି। କାଲି ମାନେ ତାଙ୍କର ସେଠି ଗୋଟେ ମାନେ ମ୍ୟାରେଜ୍ ପାର୍ଟି କ'ଣ ଥିଲା ବୋଧେ, ସେମାନେ ସକାଳୁ ମାନେ ରାତିରେ ଯେଉଁ ଖାଦ୍ୟ ଖାଇଥିଲେ ତାଙ୍କର ଏ ସବୁ ସିମ୍ପଟମ୍ ଗୁଡ଼ାକ ଡେଭଲପ୍ ହେଇଛି। ସେମ୍ ମୋଟିଂ ଡେଭଲପ୍ ହେଇଛି, ଲୁଜ୍ ମସଲ୍ ସବୁ ଡେଭଲପ୍ ହେଇଛି, ଯାହା ସସ୍ପେକ୍ଟ କରାଯାଉଛି ଫୁଡ଼୍ ପଏଜନିଂ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।